ମହାସପ୍ତମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା। ହାଇଦ୍ରାବାଦରେ କିଛି ଓଡ଼ିଆ ଲୋକ ମିଶିକି ଦୁର୍ଗା ପୂଜା ପାଳନ କରୁଛନ୍ତି। ଆଜି ମାଆଙ୍କର ମହାସପ୍ତମୀ ଯେହେତୁ ପୂଜା ଅନୁଷ୍ଠିତ ହେଇଛି ଏବଂ ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି। ପ୍ରସାଦରେ ଆମର ଭାତ, ଡାଲମା, ଶାଗ ଆଉ ସାଲାଡ଼ ହେଇଛି। ଦେଖନ୍ତୁ, ବହୁତ ଗହଳି ଏଠି। ଆଂଶିକା ମାମାଙ୍କୁ ମୁଁ ନେଇକି ପହଞ୍ଚେଇଥିଲି। ଏଠି ତାଙ୍କ ସାଙ୍ଗମାନଙ୍କ ସହିତ ସେ ଦେଖା ହେବା ସହିତ ମୋର ମଧ୍ୟ ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା। ଏଠି ଆମର ରୋଷେଇ ଘର ଆଉ ଏଠି ରୋଷେଇ ଚାଲିଛି। ଏଇଠି ଆମର ଅନ୍ନ ବା ପ୍ରସାଦ ଆମର ବଣ୍ଟନ କରାଯାଉଛି। ଇଏ ଆମର ଆସିଗଲା ଅନ୍ନ। ଅନ୍ନ ପରେ ଆମର ଆସିଲା ଡାଲମା, ଡାଲମା ପରେ ଶାଗ ଭଜା, ଶାଗ ଭଜା ପରେ ସାଲାଡ଼। ଏମିତି ଆମର ଦୁର୍ଗା ପୂଜା ଉପଲକ୍ଷେ ପ୍ରସାଦ ହେଇଥିଲା। ପ୍ରସାଦ ଆଣି ସାରିବା ପରେ ମୁଁ ଚାଲିଲି। ଏଠି ପିଲାମାନେ କିଛି ଦେଖନ୍ତୁ, ପୁରା ଦୁଷ୍ଟାମି ସହିତ ଖାଉଛନ୍ତି ଉପରେ ଟେବୁଲ ଉପରେ ବସିକି। ଏଠି ବହୁତ ସାରା ଲୋକ ମଧ୍ୟ ଚେୟାରରେ ବସିକି ଖାଉଛନ୍ତି। ଇଏ ଆମର ରହିଲେ ଦୁର୍ଗା ମାତା ଏବଂ ଫାଇନାଲି ମୁଁ ପହଞ୍ଚିଗଲି ମାମାଙ୍କ ପାଇଁ ପ୍ରସାଦ ନେଇକି। ମାମା ଦେଖି ବହୁତ ଖୁସି ହେଲେ, କିନ୍ତୁ ବହୁତ ଖାଇବା ବହୁତ ଗରମ ଥିଲା। ମାମା ସାଙ୍ଗେ ସାଙ୍ଗେ ହାତ ମାରିଦେଲେ। ତ ଦେଖନ୍ତୁ, ମାମା ପୁରା ଖାଇକି ବହୁତ ଖୁସି ହେଇଗଲେ। ଆଂଶିକା ମାମାଙ୍କ ସାଙ୍ଗ ମଧ୍ୟ ତାଙ୍କ ପାଖରେ ବସିଥିଲି। ସେ ଦେଖିକି ହସୁଥିଲେ ଆଂଶିକା ମାମାଙ୍କର ଖାଇବା ଦେଖିକି। ସେ ମେହେନ୍ଦି ଲଗେଇବେ ବୋଲି ଜଗିଥିଲେ। ଇଏ ତାଙ୍କର ସାନ ଭାଇ।